ପ୍ରଭୁଙ୍କର ଜୀବିତ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ସମୟ ପାଇଁ। ପ୍ରିୟମାନେ, ଏ ଦିନମାନଙ୍କର ଯେତେବେଳେ ମୁଁ ବାଇବଲ ଅଧ୍ୟୟନ କରୁଥିଲି, ପ୍ରଭୁ ଗୋଟେ ସମ୍ପୂର୍ଣ୍ଣ ନୂଆ କଥା ମୋତେ ଆପଣମାନଙ୍କର ସମ୍ମୁଖରେ ସେୟାର କରିବା ପାଇଁ ସୁଯୋଗ ଦେଲେ। God uses little thing for bigger purpose. God uses little thing for bigger purpose. ପ୍ରଭୁ ଛୋଟ ବିଷୟ ତାହାଙ୍କର ଉଦ୍ଦେଶ୍ୟରେ ମହତ୍ଵ କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି। ପ୍ରଭୁ ଛୋଟ ବିଷୟ ତାଙ୍କରି ମହତ୍ଵ କାର୍ଯ୍ୟ ନିମନ୍ତେ, ଅର୍ଥାତ୍ ତାଙ୍କରି ମହତ୍ଵ କାର୍ଯ୍ୟର ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଆଜି ମୁଁ ଆପଣମାନଙ୍କ ସହିତ, ଆମେ ଅନେକ ସମୟରେ ଛୋଟ ବିଷୟକୁ ନେଇ ଆମେ ଚିନ୍ତିତ ହୋଇଥାଉ, ଛୋଟ ବିଷୟକୁ ନେଇ ଆମେ ନିରାଶ ହୋଇଥାଉ। କିନ୍ତୁ ଆଜି ପ୍ରଭୁ ଆପଣମାନଙ୍କର ସମ୍ମୁଖରେ ସେଇ ଛୋଟ ବିଷୟ ସମ୍ପର୍କରେ ଏକ ମହତ୍ଵ କଥା କହିବେ। God uses little thing for bigger purpose. ପ୍ରଭୁଙ୍କର ଉଦ୍ଦେଶ୍ୟ ଗୋଟେ ଛୋଟ ବିଷୟକୁ ନେଇ ମହତ୍ଵ କାର୍ଯ୍ୟରେ ପ୍ରକାଶ କରିବା ପାଇଁ। ପ୍ରିୟମାନେ, ପ୍ରଥମ ବିଶ୍ୱଯୁଦ୍ଧରେ ଥରେ ଜଣେ ସୈନିକ, ସେମାନେ ଯୁଦ୍ଧ କରୁଥିବା ସମୟରେ ତାଙ୍କର ସଙ୍ଗରେ ଥିବା ସୈନିକମାନେ ତାଙ୍କୁ ଛାଡ଼ି ଚାଲିଗଲେ। ସୈନିକ ଜଣକ ଯେତେବେଳେ ଏକା ହୋଇଗଲେ, ସେ ନିଜକୁ ବଞ୍ଚେଇବା ନିମନ୍ତେ ପ୍ରୟାସ କରୁ କରୁ ଶତ୍ରୁମାନଙ୍କର କ୍ୟାମ୍ପ ପାଖକୁ ସେ ପହଞ୍ଚିଲେ। ଆଉ ଏପଟେ ସେପଟେ ସେ ଦେଖୁଛନ୍ତି ଯେ କୋଉଠି ତାଙ୍କୁ ଲୁଚିବା ପାଇଁ ସ୍ଥାନ ନାହିଁ। ତେଣୁକରି ନିଜର ପ୍ରାଣକୁ କିପରି ଭାବରେ ସେ ବଞ୍ଚେଇ ପାରିବେ, ନଚେତ୍ ଶତ୍ରୁମାନଙ୍କର କବଳରେ ପଡ଼ିଲେ ସେମାନେ ତାଙ୍କୁ ପ୍ରାଣ ହତ୍ୟା କରିବେ। ତେଣୁକରି ସେ ନିଜକୁ ଲୁଚେଇବା ଅଭିପ୍ରାୟରେ ସେ ଏପଟେ ସେପଟେ ଦେଖୁଛନ୍ତି, ତାଙ୍କର ସୈନିକ କେହି ନାହାନ୍ତି। ତେଣୁକରି ସେ ଗୋଟେ ଛୋଟିଆ କ'ଣ କହିବା, ଗୋଟେ ହିନ୍ଦୀରେ ଗୋଟେ ଝାଡ଼ରେ, ଅର୍ଥାତ୍ ଗୋଟିଏ ଗଛ ମୂଳରେ ସେ ଲୁଚିଲେ। ଆଉ ସେ ଲୁଚୁଥିବା ସମୟରେ ସେ ଗୋଟେ ଶବ୍ଦ ଶୁଣିଲେ ଯେ ଶତ୍ରୁମାନେ ତାଙ୍କର ଅଧିକ ନିକଟବର୍ତ୍ତୀ ଅଟନ୍ତି। ତେଣୁକରି ସେ ଚିନ୍ତା କରୁଥିଲେ, ନିଶ୍ଚିନ୍ତ ଭାବରେ ମୋର ପ୍ରାଣର ମୃତ୍ୟୁ ହେବ ଆଉ ମୋତେ ଆଉ କେହି ବଞ୍ଚେଇ ପାରିବେ ନାହିଁ। ଏ ସମୟରେ ସେ ନିଜକୁ ଲୁଚେଇବା ଅନୁକରଣରେ ସେ ନିଜର ମନରେ ଘୁରି ବୁଲୁଥିଲେ, କିପରି ଏମାନଙ୍କର କବଳରୁ ମୁଁ ବଞ୍ଚିବି ବୋଲି। ଆଉ ସେ ସାମ୍ନାରେ ଦେଖିଲେ ତିନି ଚାରୋଟି ଗୁମ୍ଫା ରହିଛି। ଆଉ ସେଇ ସ୍ଥାନକୁ ସେ କିପରି ଭାବରେ ପହଞ୍ଚି ପାରିବେ, ଏଥିପାଇଁ ସେ ପ୍ରୟାସ କରୁଥିଲେ। ମାତ୍ର ନିଲୋଡ଼ାଲେ ସେ ନିଜକୁ ଦୁଃଖିତ ହୋଇ ନିରାଶ ହୋଇଥିଲେ। ସେ ଭାଙ୍ଗି ପଡୁଥିଲେ, କାରଣ ମୃତ୍ୟୁ ତାଙ୍କ ସମ୍ମୁଖରେ ଥିଲା। କିନ୍ତୁ କଳେ ବଳେ କୌଶଳରେ ସେଇ ଗୁମ୍ଫା ନିକଟକୁ ସେ ପହଞ୍ଚିଲେ। ଆଉ ସେ ଭିତରେ ସେ ଯେତେବେଳେ ଅଛନ୍ତି, ସେ ନିରବତାର ବାତାବରଣ ଅନୁଭବ କରି, ସେ ନିରବତା ବାତାବରଣ ଅନୁଭବ କରି ସେ ପ୍ରଭୁଙ୍କୁ କହୁଛନ୍ତି, "ପ୍ରଭୁ, ତମେ ମୋତେ ଗୋଟେ ବଡ଼ ପାହାଡ଼କୁ ନେଇଯାଅ, ନଚେତ୍ ଗୋଟେ ବଡ଼ ଚଟାଣକୁ ନେଇଯାଅ, ଯୋଉ ସ୍ଥାନରେ କି ମୁଁ ଲୁଚି ପାରିବି। ଆଉ ଏହା ଏକ ଛୋଟ ଗୁମ୍ଫା ଅଟେ। ହୁଏତ ପାରେ ଶତ୍ରୁମାନେ ଏଣେ ତେଣେ ବୁଲୁଛନ୍ତି ଆଉ ସେମାନେ ଆସି ମୋତେ ଧରିବେ, ମୋର ପ୍ରାଣଦଣ୍ଡ ହେବ।" ଠିକ ସେତେବେଳେ ସେ ଭାଙ୍ଗି ପଡୁଛି, ସେ ନିରାଶ ଅଛି, "ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ତୁମେ ବଞ୍ଚାଇବ।" ଠିକ ଏହି ସମୟରେ ସେ ଯୋଉ ଗୁମ୍ଫାରେ ଅଛି, ସେଇ ଗୁମ୍ଫାରେ ଗୋଟେ ମକଡ଼ା ସେ ତାର ଜାଲ ବୁଣିବାର ଆରମ୍ଭ କରୁଛି। ତେବେ ସୈନିକ ଜଣକ ସେଇ ମକଡ଼ାକୁ ଦେଖି ସେ ହସୁଛନ୍ତି ଆଉ ପ୍ରଭୁଙ୍କୁ କହୁଛନ୍ତି, "ମୁଁ ଜାଣେ ପ୍ରଭୁ, ତମର ମୁଡ୍ ନାହିଁ ମୋତେ ବଞ୍ଚେଇବା ପାଇଁ। ମୁଁ ଜାଣେ ପ୍ରଭୁ, ତମର ମୁଡ୍ ନାହିଁ ମୋତେ ବଞ୍ଚେଇବା ପାଇଁ।" ସେ କହୁଛି, "ମୁଁ ଚାହୁଁଥିଲି ଗୋଟେ ବଡ଼ ପାହାଡ଼ରେ ମୋତେ ଲୁଚେଇବ ବୋଲି, ମୁଁ ଚାହୁଁଥିଲି ଗୋଟେ ବଡ଼ ପଥରରେ ମୋତେ ଲୁଚେଇବ ବୋଲି। କିନ୍ତୁ ଏ ମକଡ଼ା ଯୋଉ ଜାଳ ତିଆରି କରୁଛି, ଏ କ'ଣ ମୋତେ ଲୁଚେଇ ପାରିବ?" କିନ୍ତୁ ପ୍ରିୟମାନେ, ସେ ଅତି ଦୁଃଖ କାତରରେ ଭାଙ୍ଗି ପଡୁଥିଲା, କାରଣ ମୃତ୍ୟୁ ତାର ସମ୍ମୁଖରେ ଥିଲା। କିନ୍ତୁ ଏଇ ସମୟରେ ସେ ଶବ୍ଦ ଶୁଣିଲା ଯେ ତାର ଆଖେ ପାଖେ ଶତ୍ରୁ ମାନେ ତାକୁ ଖୋଜୁ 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 ସେଇ ସ୍ଥାନରେ ପହଞ୍ଚିଲେ। ଆଉ ସେ ଆଖାପାଖି ଗୁମ୍ଫା ଗୁଡ଼ିକୁ ସେମାନେ ଅନ୍ୱେଷଣ କଲେ। କିନ୍ତୁ କ୍ୟାପ୍ଟେନ ଯେତେବେଳେ ସେ ଯୋଉ ଗୁମ୍ଫାରେ ଥିଲା, ସେ ପାଖକୁ ଆସିଲେ, କ୍ୟାପ୍ଟେନ ସେମାନଙ୍କୁ କହିଲା, ସେଇ ଗୁମ୍ଫାକୁ ଯାଅ ନାହିଁ, କାହିଁକି ନା ସେଇ ଗୁମ୍ଫାରେ ମକୋଡ଼ା ଜାଳ ପ୍ରସ୍ତୁତ କରିସାରିଥିଲା। ତେଣୁକରି କ୍ୟାପ୍ଟେନ ସେମାନଙ୍କୁ କହିଲେ, ଏ ଯଦି ଏଇ ଗୁମ୍ଫାରେ ଲୁଚିଥାନ୍ତା, ତାହେଲେ ନିଶ୍ଚୟ ଏଇ ମକୋଡ଼ା ଜାଳ ନଥାନ୍ତା। ଏ ଗୁମ୍ଫାରେ ଏ ନାହିଁ ବୋଲି ଏଠାରେ ମକୋଡ଼ା ଜାଳ ଅଛି। ତେଣୁକରି ଏ ଗୁମ୍ଫାକୁ ଛାଡ଼ି ଦିଅ, ଚାଲ ଆମେ ପଳେଇବା, କାରଣ ଶତ୍ରୁ ଆମଠାରୁ ଦୂରକୁ ଚାଲିଗଲା। ପ୍ରିୟମାନେ, ସେମାନେ ଚାଲିଗଲେ। ଯେତେବେଳେ ସୈନିକ ଜଣକ ତାର ଜୀବନକୁ ବଞ୍ଚେଇବାର ସୁଯୋଗ ପାଇଲା, ସେ ହସିଲା ଆଉ ପ୍ରଭୁଙ୍କୁ କହିଲା, ପ୍ରଭୁ, ଏ ମକୋଡ଼ା ଗୋଟେ ଛୋଟ ବିଷୟ, ଗୋଟେ ଛୋଟ ସରୀସୃପ, କିନ୍ତୁ ମତେ ଆଜି ଜୀବଦାନ ଦେଲା। ପ୍ରିୟମାନେ, ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ଆସେ, ଆମେ ଭାଙ୍ଗି ପଡୁ, କାରଣ ଆମେ ଗୋଟେ ସରକାରୀ କର୍ମଚାରୀର ଛୋଟ କର୍ମଚାରୀ ବୋଲି, ଆମର ଗୋଟେ ଛୋଟ ଘର ଅଛି ବୋଲି, ଆମର ଗୋଟେ ଛୋଟ ବ୍ୟାଙ୍କ ବାଲାନ୍ସ ଅଛି ବୋଲି, ଆମର ଗୋଟେ ଛୋଟ ମଣ୍ଡଳୀ ଅଛି ବୋଲି, ଆମର ଗୋଟେ ଛୋଟ ସେବା ଅଛି ବୋଲି। ଆପଣାର ଛୋଟ ଆରମ୍ଭକୁ ଘୃଣା କରନ୍ତୁ ନାହିଁ। ଆପଣାର ଛୋଟ ବିଷୟକୁ ଆପଣମାନେ ଘୃଣା କରନ୍ତୁ ନାହିଁ। ଆପଣାର ଛୋଟ ବିଷୟକୁ ନେଇ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କର ଛୋଟ ଆରମ୍ଭକୁ ନେଇ ଆପଣମାନେ ଘୃଣିତ ହୁଅନ୍ତୁ ନାହିଁ। ଆପଣଙ୍କର ଛୋଟ ସେବାକୁ ନେଇ ଆପଣମାନେ ଘୃଣିତ ହୁଅନ୍ତୁ ନାହିଁ। ଆପଣଙ୍କର ଛୋଟ ମଣ୍ଡଳୀକୁ ନେଇ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କର ଛୋଟ ବାଲାନ୍ସକୁ ନେଇ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟରେ ଏଇ ପ୍ରକାର ଲେଖାଯାଏ, ପ୍ରଥମ କରିନ୍ଥୀୟ ତାର 1 ପର୍ବର 27, 28, 29 ପଦର ଏ ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କ ପାଇଁ ପଢ଼ିଦେବି। ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତକୁ ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଛୋଟ ବିଷୟକୁ ମନୋନୀତ କଲେ। ବଳବାନ ଲୋକମାନଙ୍କୁ ଲଜ୍ଜିତ କରିବା ପାଇଁ ଦୁର୍ବଳ ବା ଛୋଟ ଲୋକମାନଙ୍କୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେଇ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ, ହଁ, ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। ପ୍ରିୟମାନେ, ଜଗତର ତୁଚ୍ଛ ଆଉ ନୀଚ ଛୋଟ ବିଷୟ, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ସେ କଣ କଲେ? ମୂର୍ଖମାନଙ୍କୁ ମନୋନୀତ କଲେ। ବଳବାନ ବିଷୟ ଗୁଡ଼ିକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଦୁର୍ବଳମାନଙ୍କୁ ମନୋନୀତ କଲେ, ଅର୍ଥାତ୍ ଛୋଟ ବିଷୟକୁ ମନୋନୀତ କଲେ। ତେଣୁକରି ଆପଣ ଯଦି ଗୋଟେ ସରକାରୀ କର୍ମଚାରୀ, ଗୋଟେ ଛୋଟ ସରକାରୀ କର୍ମଚାରୀ, ତାହେଲେ ଆପଣଙ୍କର ଛୋଟ କର୍ମଚାରୀ ହେବାରେ ଆପଣ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କର ମଣ୍ଡଳୀ ଯଦି ଗୋଟେ ଛୋଟ ମଣ୍ଡଳୀ, ଏଇ ଛୋଟ ମଣ୍ଡଳୀକୁ ନେଇ ଆପଣ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ଗୋଟେ ଛୋଟ ବ୍ୟାଙ୍କ ବାଲାନ୍ସ ଅଛି, ଏଇ ଛୋଟ ବ୍ୟାଙ୍କ ବାଲାନ୍ସକୁ ନେଇ ଆପଣ ଦୁଃଖିତ ହୁଅନ୍ତୁ ନାହିଁ ଯେ ମୁଁ ବେଶୀ କରିପାରି ନାହିଁ। ଆପଣଙ୍କର ଗୋଟେ ଛୋଟ ସେବା ଅଛି, ତେବେ ଏଇ ଛୋଟ ସେବାକୁ ନେଇ ଆପଣ ଏଇ ଭାବନା ରଖନ୍ତୁ ନାହିଁ ଯେ ମୋର ଗୋଟେ ଛୋଟ ସେବା ଅଛି ଆଉ ଏହା ବଢ଼ି ପାରୁନାହିଁ। ପ୍ରିୟମାନେ, ଆପଣଙ୍କର ଛୋଟ ସେବାକୁ ଘୃଣା କରନ୍ତୁ ନାହିଁ। ଆପଣଙ୍କର ଛୋଟ ଆମଦାନୀକୁ ଘୃଣା କରନ୍ତୁ ନାହିଁ। ଆପଣଙ୍କର ଛୋଟ ଆରମ୍ଭକୁ ମଧ୍ୟ ଆପଣ ଘୃଣା କରନ୍ତୁ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, ପ୍ରଭୁ ଦୁର୍ବଳ ଆଉ ନୀଚ ଆଉ ଛୋଟ ବିଷୟକୁ ମନୋନୀତ କରନ୍ତି। ଯୀଶୁଙ୍କର ପଛରେ ଯେତେ ବି ଶିଷ୍ୟମାନେ ଥିଲେ, ସେମାନେ ସମସ୍ତେ ଅପାଠୁଆ ଥିଲେ। ଯୀଶୁଙ୍କର ପଛରେ ଯେତେ ବି ଶିଷ୍ୟ ଥିଲେ, ସେମାନେ ସମସ୍ତେ ଗୋଟେ ଛୋଟ ବୃତ୍ତି କରି ସେମାନେ ଚଳୁଥିଲେ। କିନ୍ତୁ ପ୍ରଭୁ ସେମାନଙ୍କୁ ମନୋନୀତ କଲେ। ପ୍ରଭୁଙ୍କର ପ୍ରିୟମାନେ, ଅନେକ ସମୟରେ ଆମେ ଈଶ୍ୱରଙ୍କର ଶାସ୍ତ୍ରରେ ଦେଖୁଛୁ, ଯୀଶୁଙ୍କର ସବୁଠାରୁ ଦୁର୍ବଳ ପୁତ୍ର ଦାଉଦଙ୍କୁ ପ୍ରଭୁ ମନୋନୀତ କଲେ ଆଉ ତାଙ୍କୁ ଇସ୍ରାଏଲର ସିଂହାସନରେ ବସାଇଲେ। ଜୋସେଫଙ୍କୁ ଯେତେବେଳେ ଜେଲରେ ଭର୍ତ୍ତି କରାଗଲା, ସେଇ ଜେଲରୁ ହିଁ, ସେଇ ଛୋଟ ଜେଲରୁ ହିଁ ତାଙ୍କର ଜୀବନର ଆରମ୍ଭ ହୋଇଥିଲା। ପ୍ରିୟମାନେ, ଆଜି ଆପଣମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଛୋଟ ବିଷୟରେ ହିଁ ବୃଦ୍ଧି କରିବା ପାଇଁ ଚାହାନ୍ତି। ଆଜି ଆପଣଙ୍କର ଜୀବନରେ ଗୋଟେ ଛୋଟ ବିଷୟରେ ପ୍ରଭୁ ଆପଣମାନଙ୍କୁ ଉନ୍ନତି କରିବା ପାଇଁ ଚାହାନ୍ତି। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, "God uses little thing for bigger purpose." ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଆପଣମାନଙ୍କର ଜୀବନ ପାଇଁ, ଗୋଟେ ମହତ୍ଵ ଉଦ୍ଦେଶ୍ୟ, ଯାହାକି ଛୋଟ ବିଷୟରୁ ସେ ତାହା ଆରମ୍ଭ କରିବା ପାଇଁ ଚାହାନ୍ତି। ତେଣୁକରି ଜଗତର ନୀଚ ଆଉ ଦୁର୍ବଳତାକୁ ପ୍ରଭୁ ମନୋନୀତ କଲେ, କାରଣ ଜ୍ଞାନୀମାନଙ୍କୁ, ବଳବାନମାନଙ୍କୁ ଆଉ ନଗଣ୍ୟମାନଙ୍କୁ ସେ ଲଜ୍ଜିତ କରିବା ପାଇଁ। ଆଜି ଯଦି ଆପଣଙ୍କୁ ଆଉ ମତେ ପ୍ରଭୁ ମନୋନୀତ କରିଅଛନ୍ତି, ଆମେ ଧନ୍ୟ ଅଟୁ, କାରଣ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ମନୋନୀତ ଅଟୁ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଦୁର୍ବଳ ଅଟୁ, ଆମେ ନୀଚ ଅଟୁ, ଛୋଟ ଅଛୁ। ତେଣୁକରି ପ୍ରଭୁ ଆଜି ଆମମାନଙ୍କୁ ଉନ୍ନତ ସ୍ତରକୁ ନେବା ପାଇଁ ଚାହାନ୍ତି। ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆପଣମାନଙ୍କର ଛୋଟ ବିଷୟକୁ ନେଇ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। God can make bigger for you. God can make bigger for you. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।